ରାସ୍ତାରେ ଆଣ୍ଠୁଏ ଖାଲ, ଆବଡ଼ା ଖାବଡ଼ା ହୋଇ ରହିଥିବା ରାସ୍ତା ଯେମିତି ଦୁର୍ଘଟଣାକୁ ହାତ ଠାରି ଡାକୁଛି। ଖରାଦିନେ ଯିବାକୁ ବି ଡର ଲାଗୁଛି, ଆଉ ବର୍ଷା ଦିନ କଥା ନ କହିବା ଭଲ। ଯିଏ ଥରେ ଏହି ରାସ୍ତାରେ ଯାଉଛି ସିଏ କହୁଛି, ସରକାରଙ୍କ ଯୋଜନା କାହା ପାଇଁ? ଗ୍ରାମାଞ୍ଚଳର ବିକାଶ କଥା କୁହାଯାଉଥିବା ବେଳେ ଏଠାରେ କିନ୍ତୁ ବିନାଶ ଦେଖା ଦେଇଛି। ତେବେ ଏ କଥା ଆମେ କହୁନାହୁଁ, ଖୋଦ୍ ସ୍ଥାନୀୟ ଲୋକେ ବାରମ୍ବାର ଆଣୁଛନ୍ତି ଏଭଳି ଅଭିଯୋଗ। ତେବେ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ପାଟନାଗଡ଼ ବ୍ଲକ ନିଲଜିବାହାଲ ଓ ବେଲପଡ଼ା ବ୍ଲକର ପୁଦାମଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ପାଖାପାଖି 2.5 କିଲୋମିଟର ରାସ୍ତା ଏଭଳି ରହିଛି। ଏନେଇ ସ୍ଥାନୀୟ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଗୁହାର କରିଥିଲେ ସୁଦ୍ଧା କେହି ଶୁଣିନାହାନ୍ତି। କଚା ରାସ୍ତା ବଦଳରେ ପକ୍କା ରାସ୍ତା ଖଣ୍ଡେ ଲାଗି ବାରମ୍ବାର ପ୍ରତିବାଦ କରାଯାଇଥିଲେ ସୁଦ୍ଧା ଫଳାଫଳ ଶୂନ ରହିଛି। ବାହାରୁ ରାସ୍ତା ଯେନ୍ କେଚକେଚା ହେଇଛେ ଯେ ଆଜ୍ଞା, ଦେଖୁନ୍ ବହୁତ ଖରାପ ପଦର୍ଶୀୟ ରାସ୍ତା। ମୁଇଁ ରାସ୍ତାରେ ଡେଲି ପାତରଘଟା ବିକି ଯାଉଛେ, 5 ଖଣ୍ଡ ଗାଁ 6 ଖଣ୍ଡ ଗାଁ ରାସ୍ତା। ଲୋକ ହିଟି ପଡ଼ୁଛନ୍, ଲୋକ ଗୋଡ଼ ହାତ ଭାଙ୍ଗି ଯାଉଛେ, ଏତେ କଦର୍ଶ୍ୟ ରାସ୍ତା ବର୍ଷା ମାସ ହେଉଛେ। ଆପଣମାନେ ଏ ରାସ୍ତାକେ ଟିକେ ଭଲ କଲେ ଲୋକମାନେ ଯାଇ ଆସିପାରିବେ, ଏତିକରି ଆପଣମାନଙ୍କୁ ଅନୁରୋଧ କରୁଛୁଁ। ଆମେ ଯେନ୍ ରାସ୍ତାରେ ଅଛୁ ସେ ରାସ୍ତାଟା ଆମର ପାଟନାଗଡ଼ ବ୍ଲକ ଆରୁ ବେଲପଡ଼ା ବ୍ଲକର ସୀମାବର୍ତ୍ତୀ ଏରିଆ। ଏନ ବେଲପଡ଼ା ବ୍ଲକର ପିଚୁ କାମ ସରିଛେ, କିନ୍ତୁ ପାଟନାଗଡ଼ ଏରିଆ ଯେନ୍ 2 କିଲୋମିଟର ବାକି ରହିଛେ ସେଟା ସାଲେପାଲି ଜିପି ଅନ୍ତର୍ଗତ ଯାଉଛେ। ସେ ରାସ୍ତା ନି ହେବାର ଯୋଗୁଁ ଖାଲ ଢିପ ବହୁତଟେ ଅଛେ, ବର୍ଷା ଦିନେ ଏତେ ଅବସ୍ଥା ହେସି ଯେ ଲୋକମାନେ ବହୁତଟେ ଏକ୍ସିଡ଼େଣ୍ଟ ହେସନ୍, ବହୁତଟେ ହସ୍ପିଟାଲରେ ଆଡ଼ମିଟ୍ ହେଲେନ। ଆମେ ଏଇ ସମାଧାନ ଲାଗି ବାରମ୍ବାର କହୁଛୁ, ଆପତ୍ତି ଅଭିଯୋଗ କରୁନ। କିନ୍ତୁ ଇ ବିଷୟ ନେଇକରି ଆମର MLA MP ବି କୁହା ହେଇଛେ, କିନ୍ତୁ ତାଙ୍କର ବି କୁମ୍ଭକର୍ଣ୍ଣ ନିଦ୍ରା ନି ମାଗବାର ଥିଲି। ଗ୍ରାମାଞ୍ଚଳର ବିକାଶ ଲାଗି ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସଡ଼କ ଯୋଜନା କରିଛନ୍ତି, କିନ୍ତୁ ଏଠାରେ କାହାର ନଜର ପଡ଼ୁନଥିବା ସାଧାରଣରେ ନିନ୍ଦା କରାଯାଉଛି। ମାଟି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ ଯିବା ଆସିବା କରନ୍ତି, ସେପଟେ ରୋଗୀଙ୍କୁ ମଧ୍ୟ ଏହି ରାସ୍ତା ଦେଇ ମେଡିକାଲକୁ ନିଆଯାଉଛି। ତେବେ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେତେ କଷ୍ଟରେ ରୋଗୀଟିଏ ପହଞ୍ଚୁଥିବ ଚିକିତ୍ସା ନିମନ୍ତେ। ଏମିତି ଲାଗୁଛି ଯେମିତି ଦୁର୍ଘଟଣା ସବୁବେଳେ ଏଠାରେ ଜଗି ବସିଛି। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେବେ ଆଗାମୀ ଦିନରେ ରାସ୍ତା କାମ ନହେଲେ ସାଧାରଣ ଲୋକେ ପ୍ରତିବାଦ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯାଉଛୁ ସବୁବେଳେ ରାସ୍ତାଟା ଅସୁବିଧା ହେଉଛି, ବର୍ଷା ହେଲେ ସେକିଲ୍ଟେ ଯେ ହେବାରନି, ବଡ଼ ମୋଟା ମୋଟା ସବୁ ସରିଲି ଯାଉଛି ଏଇ ରାସ୍ତାଟା। ଚିନ୍ତା କଲେ ହଉ ଆଗର ଅଭିଯୋଗ ଏଥର ତ ହଉ ଆଗରୁ ବି କରୁଛନ୍ତି, ଏବେ କେତେବେଳେ ନେଇ ହେଉଛି ରାସ୍ତାଟା ବୁଦାମୁଡ଼ାରୁ ନେଲି ଯାଉଛୁ ଆଜ୍ଞା, ଆଉ ରାସ୍ତାଟା ବହୁତ ଖରାପ ଅଛେ, ଟିକେ ଡେଲି ଆନାଜାନା ହେଉଛୁ ଟାଇମ୍ ପଡ଼ିଲେ, ସେଥିରେ ରାସ୍ତାଟା ଭଲ ହେବାର କଥା। କାମରେ ଯାଉଥିନି ତ ଏଇ ରାସ୍ତା ବହୁତ ଅସୁବିଧା ଅଛେ ଆଜ୍ଞା, ମୁଁ ବୁଢ଼ା ଲୋକ ଗୋଟେ ବାଟେ ବହୁତ ହଇରାଣ ହେଟି ପଡ଼ିବାର ହେଇଯାଇଥିନି। ରାସ୍ତା ଏଇଟା ବୁଦାମୁଡ଼ାରୁ ଏଇଟା ମଝିରେ ନିଲଯିବା ହେଲା ବୁଦାମୁଡ଼ାର ମଝାରେ 2 କିଲୋମିଟର ଖଣ୍ଡେ ଏଇଟା ରାସ୍ତା ଭଲ ନେଇନ ଆଜ୍ଞା। ଇଓ ଆମର ସରପଞ୍ଚ ପଞ୍ଚାୟତକେ ବି ଜଣେ ଦେଖୁନ ଆଜ୍ଞା, କେହି ବି ନେଇ ବୋଲୁଛନ୍, ଏତେ ଦିନ ପଛେ ପଡ଼ି ରହିଯାଇଛି, ଆମର ଯିବାର ଆବାର ଲାଗି ବହୁତ ଅସୁବିଧା। ଯଦିଓ ସହରାଞ୍ଚଳ ଓ ଅନ୍ୟ ମୁଖ୍ୟ ରାସ୍ତାକୁ ଯିବା ଲାଗି ବାଟ ରହିଛି, ତେବେ ଏହି ରାସ୍ତା ଦେଇଗଲେ ବାଟ କମ୍ ପଡ଼ିଥାଏ, ଯେଉଁ କାରଣରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ପଡ଼ୁଛି। ପାଟନାଗଡ଼ରୁ ଗିରିଶ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।